ନିଜର ତ ଜମି ନାହିଁ, ଭାଗ ଚାଷ, 3 ଏକର ଖଣ୍ଡେ ଚାଷ କରେ। କ'ଣ ସବୁ ଅସୁବିଧା ସୁବିଧା? ଅସୁବିଧା ଆଜ୍ଞା, ଆମ ପାଇଁ ଧର ସରକାରଙ୍କ ସାହାଯ୍ୟ କିଛି ଗୋଟେ ନାହିଁ। ଗୋଟେ ସାର ପିଡ଼ିଆ ଧାନ ସବୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍ତି, ସେଗୁଡ଼ାକୁ ଆମର ଜାଣିବାର ନାହିଁ କି ଆମକୁ ମିଳିବାର ନାହିଁ। ଆଉ ଆମେ ତ ଧର ଯାହା ଯେଉଁଠୁ ପିଡ଼ିଆ ପତ୍ର କିଣିକିରି ଆଣି କରିବା କଥା ଚାଷ। ଗାଁରେ ସବୁ ମିଳୁଛି, ଆମେ ଜାଣିଲା ବେଳକୁ ତାଙ୍କୁ ମିଳୁଥିବ କନା, ତମ ନାଁ ନାହିଁ ଆଉ ତମକୁ ଡକରା ହବ କ'ଣ? ଆମକୁ ତ ଜାଣିବାର ନାହିଁ ଆଉ ଆମ ନାଁ କେମିତି ରଖିବେ? ଆମ ନାଁ ସିନା ରଖିଲେ ଆମକୁ ଡାକନ୍ତା, ଆମ ନାଁ ତ ରଖିବାର ନାହିଁ। ଆଉ ଯେତେବେଳେ ଆମେ ଜାଣିଲୁ ଗାଁରେ ଦିଆ ଆଣିଲେ ସବୁ କିରେ କ'ଣ ତମର ସବୁ ମିଳିଲା ଆମର ନାହିଁ, ନା ତମର ତ ନାଁ ନାହିଁ ଆଉ ଏଇସବୁ ହେଇଛି। ନଡ଼ିଆ ଘାସ ସବୁ ମିଳିଲା ଗାଁରେ ସବୁ, ଆମେ ଯଦି ପଚାରିବୁ କିରେ ତମର ସବୁ ମିଳିଲା ଆମ ପାଇଁ କ'ଣ ନାହିଁ, ନା ତମ ନାଁ ସବୁ ନାହିଁ, କାହିଁକି ନାହିଁ ଭାବୁଛନ୍ତି କ'ଣ କାରଣ? ଦିଆ ହେଇନି ଆଉ, ତମ ନାଁ ଦିଆ ହେଇନି, ତମ ନାଁ ଥିଲେ ସିନା ତମ ପାଇଁ ଆସନ୍ତା, ତମ ନାଁ ତ ଦିଆ ହେଇନି। ଆଉ ତାଙ୍କ ନାଁ ଆଜ୍ଞା କିଏ ଦେଉଛନ୍ତି ଆମେ କ'ଣ କହିପାରିବୁ? ତାଙ୍କ ନାଁ କ'ଣ ମନକୁ ରହୁଛି? ତାଙ୍କ ନାଁ ସବୁ ନେତା ଦେଉଥିବେ, ଆମ ନାଁ ତ ଦେଉନାହାନ୍ତି। ଆଉ କ'ଣ କାରଣ ଆଜ୍ଞା? ଆମେ ପାଖରେ ବସୁଛୁ, ଯଦି ଆମ ନାଁ ନ ଦେଉଛନ୍ତି, ସିଏ ଭାବୁଛନ୍ତି ଆମ ଦଳ ଲୋକ ନୁହଁ, ଆମେ କାହିଁ ଆକୁ ନାଁ ଦେବୁ? ଇଏ ପାଇବେ ବୋଲି ଏଇ ଏସିଓରେ କାଟି ଦେଉଛନ୍ତି କ'ଣ? ଆଉ ଦଳୀୟ ଲୋକଙ୍କୁ ମିଳୁଛି ଆଉ ନା? ଚାଷରେ ବହୁତ ଲସ୍ ହେଉଛି, ବହୁ ଅଭାବର କଷ୍ଟରେ ଚଳିବାକୁ ପଡ଼ୁଛି ଆଉ କ'ଣ କରୁଛୁ? ତାପରେ ପରିଶ୍ରମ ନିଜେ କରିପାରିଲେ ଦୁଃଖେ ସୁଖେ ଚଳିଲ, ନହେଲେ ଯେତେ କଷ୍ଟ ହେଉଛି ତାରି ଭିତରେ ଅନୁଭବ କରି ଚଳିବାକୁ ପଡ଼ୁଛି ଆଉ। ମୁଗ, ବିରି, ଧାନ ଏସବୁ ତ କରୁ ଆଜ୍ଞା, ଘରୁ ବୋହା କରିକିରି। କୃଷି ମନ୍ତ୍ରୀ ତ ଆମକୁ କିଛି ପଚାରିଲେନି କି କିଛି ଦେଲେନି, ଏମିତି କରିକିରି ଚଳୁଛୁ ଆଉ, ପେଟ ପୋଷିବା କଥା ଆଉ। ନାହିଁ ଆଜ୍ଞା, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ମୁଗ, ବିରି, ଧାନ ଏସବୁ ବିହନ କିଛି ମିଳେନି। ନା ନା ନା, ସେସବୁ କିଛି ନାହିଁ, ନା। ଆପଣ ଧାନ ଫାନ ବିକା ବିକି କରିକିରି ଚଳୁଛୁ ଆଉ? ନା ନା, କୃଷିମନ୍ତ୍ରୀ ତ ଥିଲେ କିଛି ସାହାଯ୍ୟ କଲେନି ଆଉ, ଆମେ ସାହାଯ୍ୟ କରିବୁ। ହଁ, ଆମେ ବଦଳିବୁ।